Everyone, welcome to Madhu's Daily Life. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ହେଉଛି ବସୁମତୀ ସ୍ନାନ, ମାନେ 5 ଦିନ ଅଫ୍ ରଜ। ତ ରଜରେ ତ ମୁଁ ପୋଡ଼ପିଠା କରିପାରିଲିନି, ବହୁତ ହି ବିଜି ଥିଲି। ମାନେ କହିବେ 3 ଦିନ ଯାକ ରଜ ମୁଁ କୁଆଡ଼େ ନା କୁଆଡ଼େ ବୁଲିଛି, କେଉଁଠିକି ନା କେଉଁଠିକି ଯାଇଛି। ତ ଆଜି ଫାଇନାଲି ମୋତେ ଟାଇମ୍ ମିଳିଲା ପୋଡ଼ପିଠା କରିବା ପାଇଁ। ଆଉ ରଜ ଆସିବ ମାନେ ପୋଡ଼ପିଠା ନ କଲେ ତ ଭଲ ଲାଗିବନି ନା, ତ ସେଥିପାଇଁ ମୁଁ ଭାବିଲି ପୋଡ଼ପିଠାଟେ କରିଦେବି। ତ ଆଜି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ମୁଁ କେମିତି କେମିତି ପୋଡ଼ପିଠା କରିଛି। ମୁଁ ଲାଷ୍ଟ ଇୟର୍ ଫାର୍ଷ୍ଟ ଟାଇମ୍ ପାଇଁ ପୋଡ଼ପିଠା କରିଥିଲି, ଠିକ୍ ଠାକ୍ ହେଇଥିଲା। ଦେଖିବା ଏଇଥରକ ମୋ ପୋଡ଼ପିଠା ପରଫେକ୍ଟ ହେଉଛି କି ନାହିଁ। ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆଉ ଆପଣମାନଙ୍କ ଜଜମେଣ୍ଟ ଦିଅନ୍ତୁ କେମିତି ଆପଣମାନଙ୍କୁ ଦେଖାଯାଉଛି। ଆପଣମାନେ ତ ଟେଷ୍ଟ କରିପାରିବେନି, କହିପାରିବେନି, କିନ୍ତୁ ଆପଣମାନେ ଘରେ ନିଶ୍ଚୟ ବନେଇ ପାରିବେ। ସେଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ କେମିତି ଲାଗୁଛି ଆଉ ମୋ ପୋଡ଼ପିଠାଟା କେମିତି ଦେଖାହେଉଛି, ପରଫେକ୍ଟ ଦେଖାହେଉଛି କି ନାହିଁ ସେଟା ବି କହିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଷ୍ଟାର୍ଟ କରିଦେଇଛି ମୋ ପୋଡ଼ପିଠା ପ୍ରୋସେସ୍। ତ ମୁଁ ଫାଷ୍ଟ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି। ଆକର୍ଡ଼ିଂ ଟୁ you, ଆପଣ ଯେତିକି କରିବାକୁ ଚାହୁଁଥିବେ ସେତିକି ହିଁ କରିବେ। ତାପରେ ତା ଦେହରେ ଟିକେ ନଡ଼ିଆ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେନ୍ ପାଣି ନେଇକି ତା ଦେହରେ ଟିକେ ଗୁଡ଼, ଟିକେ ନୁହଁ, ଆପଣଙ୍କ ୱାଇଜ୍ ଆପଣ ପକେଇବେ, ଗୁଡ଼, ନଡ଼ିଆ ଆଉ ଘିଅ ଟିକେ ପକେଇଦେଲି। ତାପରେ ହାଲକା ହାଲକା ବ୍ୟାଟର୍ ଢାଳିକି ତାକୁ ଚଲାଉଥିଲି, ନହେଲେ ଯନ୍ତଣୀଟା ଭଲ ହେବନି। ଆମେ ଚାଉଳରେ ଖାଲି ବନାଉଛେ ନା। ତାପରେ ଗୋଟେ ପ୍ରେସର୍ କୁକର୍ ନେଇକି ତା ଦେହରେ ଟିକେ ଘିଅ ମାରିକି କଦଳୀ ପତ୍ର ଗୁଡ଼ା ସେଟ୍ କରିଦେଲି। ପୋଡ଼ା ହେବ ପୋଡ଼ ପିଠା, ଏଥିରେ ତ ଭଲରେ ପୋଡ଼ିବେନି, ବାସ୍ ଯେତିକି ପୋଡ଼ିବ ଠିକ୍ଠାକ୍ କରିବା। ତାପରେ ତା ଉପରେ ଟିକେ ଘିଅ ମାରିଦେଇକି ନଡ଼ିଆ ପକେଇକି ମୁଁ ବନେଇଥିବା ଯନ୍ତଣୀକୁ ସେଥିରେ ଦେଇକି ପ୍ରେସର୍ କୁକର୍ରେ ତାକୁ ପାଣି ହାତ କରିକି ଟିକେ ଟିକେ ସେଟ୍ କରିଦେଲି, ଯେଉଁଟାକି ସେ ଭଲରେ ବସିଯିବ। ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ନଡ଼ିଆ କିଛିଟା ଦେଇଦେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି କିଛିଟା ଦେଇପାରିବେ, କାଜୁ, କିସମିସ୍ ବଗେରା ବଗେରା ଯାହା ବି। ତାପରେ ଟିକେ ଘିଅ ଦେଇକି ତାକୁ ପୋଡ଼ିବା ପାଇଁ ରଖିଦେଲି। ଆପଣଙ୍କ ୱାଇଜ୍ ଆପଣ ପୋଡ଼ିବେ, କିନ୍ତୁ ଲୋ ଫ୍ଲେମ୍ରେ ହାଫ୍ ଆନ୍ ଆୱାର୍ ତ ରଖିବେ ହିଁ ରଖିବେ, ନହେଲେ ସେ ଭଲରେ ହେବନି। ଦେଖନ୍ତୁ ମୋ ପୋଡ଼ପିଠାଟା କେତେ ବଢ଼ିଆ ହେଇଯାଇଛି। ଦେନ୍ ମୁଁ ତାକୁ କାଟିବାକୁ ନେଇ ଆସିଛି। ତାକୁ ଫାଷ୍ଟ କିଛି ସମୟ ଥଣ୍ଡା କରିବେ, ଫ୍ୟାନ୍ ତଳେ ହଉ ସେମିତି ରଖିଦେଲେ ବି ହେବ। କିଛି ସମୟ ଥଣ୍ଡା କରିବା ପରେ କାଟିବେ। ମୋତେ ଏଇଠି ବେଶୀ ଟାଇମ୍ ମିଳିନଥିଲା ଥଣ୍ଡା କରିବାକୁ, ତ ମୁଁ ଏଇଠି କାଟୁଛି। ଏଇଠି କାଟିଲା ପରେ ତାକୁ ଦେଖିବେ ମୁଁ କେତେ ବଢ଼ିଆ ଭାବରେ ପୋଡ଼ପିଠାଟା ଫ୍ଲଫି ହେଇଯାଇଛି। ତ ଏଇଠି ଦେଖନ୍ତୁ ମୁଁ କାଟିକି ଦେଖାଉଛି। ତାପରେ ତଳ ଯେହେତୁ ଟିକେ ହାର୍ଡ଼ ସେଲ୍ ହେଇଯାଇଥିଲା, ତ ସେଇଟା ଟିକେ ଭଲରେ କଟୁନଥିଲା। ତାପରେ ମୁଁ ବହୁତ ଟାଇମ୍ ରଖିନଥିଲି, ସେଥିପାଇଁ ଏଇଟା ଟିକେ ବହୁତ ନରମ ହେଇଯାଇଛି। ଆପଣ ଦେଖନ୍ତୁ କେତେ ସଫ୍ଟ ହେଇଛି ଏଇଟା। ଏବେ ମୋର ସବୁ ପୋଡ଼ପିଠା କଟିଂ ସରିଗଲା। ବହୁତ ବଢ଼ିଆ ହେଇଛି ଗାଇସ୍, ମୁଁ ଯାହା ଭାବିଥିଲି ତାଠୁ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ। ମୋତେ ତ ଭଲ ଲାଗିଲା, ଆମ ଘରେ ବି ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଆପଣ ଯଦି ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ମାନେ ମଧୁସ୍ ଡେଲି ଲାଇଫକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.